ନଦୀରେ ବିପଦସଂକୁଳ ଯାତ୍ରା, ଗମନାଗମନ ପାଇଁ ନାହିଁ ପୋଲ। ବାଧ୍ୟ ହୋଇ ନଦୀ ମଧ୍ୟରେ ଅତି ବିପଦସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ରାୟଗଡ଼ା ଗୁଣପୁର ବ୍ଲକ ଟଲନା ପଞ୍ଚାୟତବାସୀ। ଇଏ ହେଉଛି ଦୁର୍ଗମ ବଡ଼ମା ସିଂ ଠାକୁର ରୂପଟ ସିଂ ସଂଯୋଗ କରୁଥିବା ବଂଶୀବା ନଦୀର ଚିତ୍ର। ପଥୁରିଆ ଶଯ୍ୟାରେ ପ୍ରବାହିତ ହେଉଛି ପାହାଡ଼ି ନଈ। ସ୍ରୋତ ଯେତିକି ପ୍ରଖର, ନଦୀ ଶଯ୍ୟା ପଥୁରିଆ ଓ ଦନ୍ତୁରିତ। ପୋଲ ନଥିବାରୁ 40 ବର୍ଷ ଧରି ଏମିତି ଦହନୀୟ ଅବସ୍ଥାରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି ଏଠାକାର ଲୋକେ। କେତେ ହେମେଲ ହେମ୍ପି ଆସୁଛନ୍ତି ସେନା ଦେଖିକି ଯାଉଛନ୍ତି। ଆମର ଏଇ ଫୁଟା ସିଂ ଆମର ମେଡ଼ିକାଲ ଅଛୁ, ଏପଟୁ ଲୋକଙ୍କୁ ହଇରାଣ ହେଉଛନ୍ତି, ସେଇଟା ପାଇଁ ବୋଲିକି ଆମେ ବି ଅସୁବିଧା ହେଉଛୁ ଆଜ୍ଞା। ଆମକୁ ଥାନା ବି ଏପଟେ ଅଛି, ଆଉ ଇଏ LSTO ବି ଅଛି। ବହୁତ ଯିବା ଆସିବା ପାଇଁ ଆମର ବହୁତ ଅସୁବିଧା ହେଉଛୁ ଆଜ୍ଞା। ଆମର ଟିକେ ଏଠି ବ୍ରିଜ୍ ହେଇଥିଲେ ଆମର ଭଲ ହୁଅନ୍ତା। ବହୁତ ଥର ଦାବି କରିକି ଆସିଥିଲେ ହେଲେ ମଧ୍ୟ କୌଣସି କାର୍ଯ୍ୟ କରାଯାଇ ନାହିଁ, ଯାହାଫଳରେ କି ଆମର ସର୍ବସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ କେତେବେଳେ କେତେବେଳେ ବୁଢ଼ାବୁଢ଼ୀ ବି ଯେତେବେଳେ କାମଦାମ ଗଲାବେଳକୁ ସେମାନେ ପଡ଼ିଯାଉଛନ୍ତି, ଭାସି ଯାଉଛନ୍ତି। ଆଉ ପୂର୍ବଦିନ ବି ଗୋଟେ ବାଇକ୍ଟା ଭାସି ଭାସି ଯାଉଥିଲା, ଗୋଟେ ପ୍ରାୟ 30 ମିଟର ଖଣ୍ଡେ ଗଲା ପରେ ଆମେ ତାକୁ ଉଦ୍ଧାର କଲୁ। ନଈ ଅପର ପାର୍ଶ୍ୱରେ ଭୀମପୁର ଜନାନ୍ତ୍ରୀ ଟିଟିମିରି ଭଳି ପଞ୍ଚାୟତ ରହିଛି। ଏସବୁ ପଞ୍ଚାୟତକୁ ଯୋଡ଼ିବା ପାଇଁ ଏଠାରେ ପୋଲଟିଏ ନିହାତି ଆବଶ୍ୟକ। ପୁଟା ସିଂରେ ସ୍ୱାସ୍ଥ୍ୟକେନ୍ଦ୍ର, ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ, ଥାନା ଓ ଲାଞ୍ଜିଆ ସୌର ଉନ୍ନୟନ ସଂସ୍ଥା ରହିଛି। ଏସବୁ ଜାଗାରେ ପହଞ୍ଚିବାକୁ ହେଲେ ଭରା ନଈରେ ପାର ହୋଇ ଆସିବାକୁ ପଡ଼େ। ପାରି ହେବାବେଳେ ସାମାନ୍ୟ ଅସାବଧାନତା ହେଲେ ଭାସିଯିବାର ଭୟ ରହିଛି। ପୂର୍ବରୁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ରାସ୍ତା ବହୁତ ଅସୁବିଧା ଅଛନ୍ତି ଆଜ୍ଞା। ଇଆଡ଼େ ଆମକୁ 7 ଖଣ୍ଡେ ପଞ୍ଚାୟତ ଅଛନ୍ତି, ସ୍କୁଲ ଯିବାକୁ ଅସୁବିଧା, ମେଡ଼ିକାଲ ଯିବାକୁ ଅସୁବିଧା, ଏମିତି ପ୍ରକାର ବହୁତ ଅଛି। କେତେବେଳେ ଆଉ MLA ଆସିକି ଦେଖିଲେ ଆଉ ଆଉ ସରପଞ୍ଚ ଆସିକି ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ଏ ରାସ୍ତା ତ ଗ୍ରହଣ କରାଯାଉନାହିଁ। ଆପଣ ମୋତେ ଦେଖନ୍ତୁ ରାସ୍ତା କି ପ୍ରକାର ଅବସ୍ଥା ଅଛନ୍ତି। ଗୁଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗ କହିଛି ସେତୁ ନିର୍ମାଣ ପ୍ରସ୍ତାବ ସରକାରଙ୍କୁ ପଠାଯାଇଛି। ଅନୁମୋଦନ ହୋଇ ଆସିଲେ ଖୁବ୍ ଶୀଘ୍ର ପୋଲ ନିର୍ମାଣ କରାଯିବ। ତେବେ କେବେ ନିର୍ମାଣ ହେବ ପୋଲ, ତା ଉପରେ ଦୁର୍ଗମ ବାସିନ୍ଦାଙ୍କ ନଜର। ପୋଲ ନିର୍ମାଣ ପାଇଁ ପ୍ରପୋଜାଲ ଅନୁମୋଦନ ପାଇଁ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି। ଅନୁମୋଦନ ହୋଇ ଆସିବା ପରେ ମାସେ 2 ମାସ ମଧ୍ୟରେ ଉକ୍ତ ପୋଲ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଯାହା ବିଭାଗ ତରଫରୁ ସୂଚନା ମିଳିଛି। କେବେ ନିର୍ମାଣ ହେବ ପୋଲ, କେବେ ଉପକୃତ ହେଉଛନ୍ତି ଉପାନ୍ତ ଅଞ୍ଚଳର ଆଦିବାସୀ, ତାହା ଏବେ ଦେଖିବାକୁ ରହିଲା। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ ନ୍ୟୁଜ୍।